ସକାଳୁ ସକାଳୁ ଘରକୁ ଦିଟା ମଞ୍ଜା ନେଇ ଆସିଲେ ଆଣି କହିଲେ ଆକୁ ଆଜି ପତ୍ରପୋଡ଼ା କରେ। ମୁଁ କହିଲି କହି ତ ଦେଲି ପତ୍ରପୋଡ଼ା କରିବାକୁ, ହେଲେ ଘରର ତ ଏତେ କାମ ପଡ଼ିଛି ଯେ ଆଗେ ଘର କାମ ସବୁ ସାରିଲି, ଟିକେ ସଫାସଫି କରି ଶୁଖାଶୁଖି କଲି, କରିସାରିଲା ପରେ ମଞ୍ଜା କାଟି ମାନେ ତ ଜାଣିଛନ୍ତି ମଞ୍ଜା ଗୋଟେ ଏମିତି ଜିନିଷ ତାକୁ ଭଲ ଭାବରେ ନ କାଟିଲେ ହବ। ମଞ୍ଜାର ସୂତା କାଢି ତାକୁ ଭଲ ଭାବରେ କଟାକଟି କରି ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଚକୁଡି ତାର କଷା ପାଣି ବାହାର ତାପରେ ମଞ୍ଜାରେ ବେସର ଦବା ପାଇଁ ବେସର ପ୍ରସ୍ତୁତ କଲି। ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ ଦେଇ ମସଲା ମଞ୍ଜା ରଖିଥିବା ଚିପୁଡ଼ିକି ସେଥିରେ ତେଲ, ଲୁଣ, ହଳଦୀ ତା ସାଙ୍ଗରେ ମସଲା ବାଟି ରଖିଥିବା ତାକୁ ଦେଇ ଭଲ ଭାବରେ ଗୋଳେଇ ଗୋଟେ କଦଳୀ ପତ୍ର ଧୋଇ ଧାଇ କରି ଆଣିଲି, ସେଥିରେ ତେଲ ଭଲ ଭାବରେ ଦେଇ ତାକୁ ଗୋଳେଇ ରଖିଥିବା ମଞ୍ଜାକୁ ତା ଉପରେ ଦେଲି। ଦେଲା ପରେ କିଛି କଞ୍ଚା ଲଙ୍କା ଦେଲି, ଆଉ ସେ ପତ୍ର ସହ ତାକୁ ବାନ୍ଧିବା ଦ୍ୱାରା ସେଟା ଆଉ ଖୋଲିଯିବ ନାହିଁ। ଗ୍ୟାସରେ କଢ଼େଇ ବସେଇଲି, ସେଥିରେ ତେଲ ଦେଲି, ବାନ୍ଧି ରଖିଥିବା ମଞ୍ଜାକୁ ଦେଇ ତାଥିରେ ଭଲ ଭାବରେ ଗୋଟେ 10-15 ମିନିଟ୍ ଲୋଟ୍ ପାଟ୍ କଲା ପରେ ପ୍ରସ୍ତୁତ ହେଇଗଲା ଆମର ମଞ୍ଜା। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋ ରୋଷେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।